ହେଲେ କୁବେର ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଆରଏନବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ଅଚଳାଚଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଚର୍ଚ୍ଚା କେଲୁଅ ନଦୀର ମାମୁ ଭଣଜା ଘାଇ କେଳେଙ୍କାରୀ ଘଟଣାର ମୁଖ୍ୟ ନାୟକ ତାରା। ଅଭିଯୋଗ ଯାଜପୁର ବ୍ଲକ ବାଲିଲୁଟ ଘଟଣା ପଛରେ ସେ ଥିଲେ ମାଷ୍ଟର ମାଇଣ୍ଡ। ତାରା ପ୍ରସାଦଙ୍କ ସମୟରେ ଯାଜପୁରରେ ହୋଇଛି ବଡ଼ ଦୁର୍ନୀତି। ଭିଜିଲାନ୍ସ ସ୍କାନରରେ ପାଣି କୋଇଲି ଡିଭିଜନର ଏକାଧିକ ବାବୁ। ଯାଜପୁର ସାଂସଦ କହିଲେ ପୂର୍ବ ସରକାରର ଦୁର୍ନୀତିର ଏନ୍ତୁଡ଼ିଶାଳ ଯାଜପୁର। ସମସ୍ତ ଦୁର୍ନୀତିର ଏନ୍ତୁଡ଼ିଶାଳ ହେଉଛି ଯାଜପୁର। ବିଜେପିର ଅଭିଯୋଗ ନବୀନ ସରକାର ସମୟରେ ଅଫିସରମାନଙ୍କ ଘରେ ଥିଲା ମିନି ରତ୍ନଭଣ୍ଡାର। ଯେଉଁ ରତ୍ନଭଣ୍ଡାର ଇଏ ମୋତେ ଲାଗୁଛି ଓଡ଼ିଶାରେ ସେ ଯେଉଁ ଅଫିସର୍ସମାନେ ଅଛନ୍ତି ଇଏ ସବୁ ଘରେ ଘରେ ଗୋଟେ ମିନି ରତ୍ନଭଣ୍ଡାର କରିଛନ୍ତି। ତାରା ପ୍ରସାଦ ମିଶ୍ର ଯାଜପୁର ମାମୁ ଭଣଜା ଘାଇର ମହାନାୟକ। ଯାଜପୁର ବ୍ଲକ ବାଲିଲୁଟ ଘଟଣା ପଛର ଖଳନାୟକ। ଦୀର୍ଘ 7 ବର୍ଷ ଧରି ଯାଜପୁର ପାଣିକୋଇଲିଠାରେ ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ତାରା। ସେତେବେଳର ବିଜେଡ଼ିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓର ବବି ଦାସ ଏବଂ ଭୈରବ କାର୍ତ୍ତିକନ ପାଣ୍ଡିଆନଙ୍କ ଛତ୍ରଛାୟା ତଳେ ରହି ଚଳାଇଥିଲେ କଳା ସାମ୍ରାଜ୍ୟ। ଆଉ ବିଜେଡ଼ି ପାଣ୍ଠିକୁ ଦେଉଥିଲେ କୋଟି କୋଟି ଟଙ୍କାର ପିସି, ଆଉ ପିସି ବଦଳରେ ତାରାଙ୍କ ସାମ୍ରାଜ୍ୟକୁ ସୁରକ୍ଷା ଦେଉଥିଲେ ବବି ଓ ପାଣ୍ଡିଆନ। ଚର୍ଚ୍ଚା ବବି ଓ ପାଣ୍ଡିଆନଙ୍କ ଶକ୍ତିରେ ଶକ୍ତିମାନ ହୋଇ ସାରା ରାଜ୍ୟକୁ ନିୟନ୍ତ୍ରଣ କରୁଥିଲେ ତାରା। ଆଉ ମୋହନ ସରକାର ସମୟରେ ଭିଜିଲାନ୍ସ ଜାଲରେ ତାରା ପଡ଼ିବା ପରେ ଏବେ ଆଖି ତରାଟି ଦେବା ଭଳି ସମ୍ପତ୍ତି ପଦାକୁ ବାହାରିବାରେ ଲାଗିଛି। ସେପଟେ ଏହି ଘଟଣାରେ ଆହୁରି ବଡ଼ ମାଛମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ଆଣିଛନ୍ତି ଯାଜପୁର ସାଂସଦ ରବି ନାରାୟଣ ବେହେରା। ସେ କହିଛନ୍ତି ଯାଜପୁର ହେଉଛି ବିଜେଡ଼ି ସରକାରଙ୍କ ଥିଲା ଦୁର୍ନୀତିର ଏନ୍ତୁଡ଼ିଶାଳ। ପୂର୍ବ ସରକାରଙ୍କ ଦୁର୍ନୀତିର ଡେଷ୍ଟିନେସନ୍ ମଧ୍ୟ ଯାଜପୁର ଜିଲ୍ଲା। ପୂର୍ବ ସରକାର ସମୟରେ ଯେଉଁ ଅଧିକାରୀମାନେ ଯାଜପୁର ଲିଙ୍କରେ ଥିଲେ ସମସ୍ତେ ଜଣେ ଜଣେ ଦୁର୍ନୀତିଖୋର ଅଧିକାରୀ। ଆଉ ଏବେ ସମୟ ଆସିଛି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। 2021ରେ ପାଣିକୋଇଲି ଆର୍ଏନ୍ବି ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିବାବେଳେ ସାମ୍ନାକୁ ଆସିଥିଲା ତାରାଙ୍କର ଏକ ବଡ଼ କେଳେଙ୍କାରୀ। ଧର୍ମଶାଳାର ବ୍ରାହ୍ମଣୀ ଶାଖା କେଲୁ ନଦୀରେ ମାମୁ ଭଣଜା ଘାଇ କରାଗଲା। କ୍ୟାପିଟାଲ ଏମ୍ବାକ୍ମେଣ୍ଟ ଗୋକର୍ଣ୍ଣେଶ୍ୱର ଠାରୁ ମଝିପଡ଼ା ପର୍ଯ୍ୟନ୍ତ 20.4 କିଲୋମିଟର ରାସ୍ତା ନିର୍ମାଣରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା। ଭିଜିଲାନ୍ସ ତଦନ୍ତ ହେଲା, କିନ୍ତୁ ଅଭିଯୋଗ ବବି ଦାସଙ୍କ ପାୱାର ବଳରେ ରଫା ଦଫା ହୋଇଗଲା ମାମଲା। ବବି ଓ ପାଣ୍ଡିଆନଙ୍କ ମୁଣ୍ଡ ଉପରେ ହାତ ଥିବା କାରଣରୁ କୁବେର ପାଲଟିଗଲେ ଏହି ଯନ୍ତ୍ରୀ। ସମସ୍ତ ଦୁର୍ନୀତିର ଏନ୍ତୁଡ଼ିଶାଳା ହେଉଛି ଯାଜପୁର। ତେଣୁ ଏମିତି ବହୁତ କିଛି ହେଇଛି ଏଠି ଯାଜପୁର ଲିଙ୍କରେ ଯେଉଁମାନେ ଅଛନ୍ତି ଅଫିସରମାନେ ସେମାନଙ୍କ ମଧ୍ୟ ପର୍ଦ୍ଦାଫାସ ହେବା ଦରକାର ଏବଂ ସେମାନଙ୍କର ଏନ୍କ୍ୱାରି ହେବା ଦରକାର। କ'ଣ କେଉଁଠୁ ପଇସା ଆଣିଛନ୍ତି, ମାଳବାଳ ଆସିଛନ୍ତି, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ସ୍ୱଚ୍ଛ ଶାସନ ପାଇଁ ସେ ଚାହୁଁଛନ୍ତି ଏବଂ ସ୍ୱଚ୍ଛ ଶାସନ ନିଶ୍ଚୟ ହେବ। ଭିଜିଲାନ୍ସ ତଦନ୍ତଠାରୁ ଆରମ୍ଭ କରି CBI ତଦନ୍ତ ଯାହା ଯାହା ଦରକାର, ଯେଉଁଠି ଯେଉଁଠି ଅଫିସରମାନେ ଯାହା ଯାହା ଦୁର୍ନୀତି କରିଛନ୍ତି ତା'ର ପର୍ଦ୍ଦାଫାସ ହେବ। ଇଏ କରିତକର୍ମା ତାରା ମିଶ୍ର ଭିଜିଲାନ୍ସକୁ ଧରି ସେଠାରେ ଥିବା ସମସ୍ତ କାଗଜପତ୍ରକୁ ମାନିପୁଲେଟ୍ କରିକିରି ମୁକ୍ତି ପାଇଯାଇଥିଲା। କିନ୍ତୁ ଦେଖନ୍ତୁ, ଦିନେ ନାଇଁ ଦିନେ ଚୋରି କରିଥିଲେ, ମାନେ ପାପ କରିଥିଲେ, ବାପ ଯେମିତି ଡାକିବାକୁ ପଡ଼େ ସେଇ ନ୍ୟାୟରେ ଆଜି ମଧ୍ୟ ସେ ସରକାର ନାହିଁ। କେବଳ ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲାରେ ହୋଇଥିବା ଅନେକ ବେନିୟମ କାରବାର ତାଙ୍କ ସମୟରେ ହୋଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଆଉ ଏହାର ତଦନ୍ତ ହେଲେ ଏକାଧିକ ସରକାରୀ ବାବୁ ଫସିବେ ବୋଲି କହିଛନ୍ତି ଯାଜପୁର ଜିଲ୍ଲାବାସୀ। ଏ ବାବୁ ଜଣଙ୍କ ବହୁତ ପାରିବାର ଲୋକ, ଧୁରନ୍ଧର ଲୋକ, ସରକାର ଦଳକୁ ସନ୍ତୁଷ୍ଟ କରିବା, ସରକାର ଦଳ ଆଧାରରେ ଏଠି ଏଷ୍ଟିମେଟ୍ ହେବା, ସରକାର ଦଳ ଆଧାରରେ ଏଠି ଯୋଜନାବଦ୍ଧ ଭାବରେ କାମ ହେବା, ଇଏ ଗୋଟେ ତାଙ୍କର ନିତ୍ୟଦିନ କାର୍ଯ୍ୟକ୍ରମ। ସେ ସେଥିରେ ସନ୍ତୁଷ୍ଟ କରିବାରେ ମାହିର ଥିବା କାରଣରୁ ଏଠି ବର୍ଷ ବର୍ଷ ଧରିଥିଲେ। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ନିବେଦନ କରିବୁ କି ଯାଜପୁର ଯେଉଁ ପୂର୍ବତନ BDO, ପୂର୍ବତନ ତହସିଲଦାର, ଯେଉଁ ବାବୁମାନେ ଏଠି 5 ବର୍ଷରୁ ଉର୍ଦ୍ଧ ରହିକି ଏଠି ସବୁ ଅଫିସର ରାଜ ଚଲେଇଥିଲେ, BJD ଦଳୀୟ ଯେଉଁ କାମ କରୁଥିଲେ, ସେମାନଙ୍କୁ ତଦାରଖ କରିବା ନିଶ୍ଚିତ ଭାବେ ଆବଶ୍ୟକତା ଅଛି। ରାଜ୍ୟରେ ଲଗାତାର ଚାଲିଥିବା ଭିଜିଲାନ୍ସ ରେଡ୍କୁ ନେଇ ପୂର୍ବ BJD ସରକାର ଉପରେ ବର୍ଷିଲା BJP। BJP ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି BJD ସରକାର ସମୟରେ ଚାଲିଥିଲା ଖୁଲମ ଖୁଲା ଦୁର୍ନୀତି, ଯାହାର ପ୍ରମାଣ ଭିଜିଲାନ୍ସ ଚଢ଼ାଉ ବେଳେ ମିଳୁଛି। ନବୀନ ସରକାର ସମୟରେ ଅଫିସରମାନଙ୍କ ଘରେ ଥିଲା ମିନି ରତ୍ନଭଣ୍ଡାର। 24 ବର୍ଷ ଧରି ଦୁର୍ନୀତିକୁ ନୀତି କରିଥିଲେ ନବୀନ ସରକାର।
पूर्व सरकार समय चीफ इंजीनियर एडिशनल चीफ इंजीनियर ओएस अफिसर मानू धरू नाला विजिलेंस केवल किराणी और पिओन भाई छोट मरुला विजिलेंस किंतु एवं बीजेपी सरकार समय पुलिस आईएसी चीफ इंजीनियर भाई बड़ मरुची विजिलेंस जो रत्न भंडार ये मत लगुच ओडिशा रे ये जो ऑफिसर्स माने अच्छा ये सब घरे घरे गोटे मिनी रत्न भंडार कर नवीन बाबू सरकार समय कि दुर्नीति चली येकी कथा विजिलेंस आनी आग को आनी सुधा आग को आहुरी बड़ बड़ माछ धरा पड़े आज आरएमडी पूर्वतन मुख्यमंत्री कुबेर बाबू तारा प्रसाद मिश्र को गिरफ्त कर तारा प्रसाद मिश्र को अचलाचल संपत्ति ठाब कर विजिलेंस 370 ग्राम हीरा 2.5 केजी सुना अलंकार 6 लाख नगद टंका 7 प्लॉट भुवनेश्वर और झारसुगुड़ा 10 दामी फ्लैट 2 कोटी टंकार बैंक डिपोजिट 7 देश यूएई वियतनाम अमेरिका सिंगापुर मलेशिया कनाडा और थाइलैंड बुलिं पूर्वतन मुख्यमंत्री तारा प्रसाद मिश्र जार लिस्ट विजिलेंस हाथ में लगी अनेक ऑफिसर अच्छा जो मैंने विके पांडियन इकोसिस्टम रे काम करते कोटि कोटि टंका लोक अर्थ लुट करते बीजेपी कही भुवनेश्वर प्रदीप्त महापात्र जाजपुर परमेश्वर बेहरा रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।